ହରେ କୃଷ୍ଣ, ହରି ବୋଲ। 23 ମେ ପୂର୍ବରୁ ଯଦି ଏହି ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ଯାଇଛି, ତାହେଲେ ଭଗବାନଙ୍କ ବହୁତ କୃପା ଆପଣଙ୍କ ଉପରେ ଅଛି। କାରଣ ଏହି ଦିନ ଅପରା ଏକାଦଶୀ, ଆଉ ଏହି ଏକାଦଶୀ କରୁଥିବା ବ୍ୟକ୍ତି ସର୍ବଦା ଭଗବାନଙ୍କ ଅତ୍ୟନ୍ତ ପ୍ରିୟ ହୋଇଥାଏ ଆଉ ନିଜ ପୂର୍ବଜନ୍ମ, ଏଇ ଜନ୍ମର ପାପରୁ ମୁକ୍ତ ହୋଇଥାଏ। ସେଥିପାଇଁ ଏହି ଏକାଦଶୀର ଫଳ ଆପଣ ପାଇବା ପାଇଁ ହେଲେ ଆପଣଙ୍କୁ ଏକାଦଶୀର ବ୍ରତ କରିବା ପାଇଁ ପଡ଼ିବ। ଏକାଦଶୀର ବ୍ରତ କରିବା ଅତ୍ୟନ୍ତ ସହଜ। ରସୁଣ ପିଆଜର ଖାଦ୍ୟ ଏକାଦଶୀ ପୂର୍ବ ରାତ୍ରିରୁ ଆମକୁ ଛାଡ଼ିବାକୁ ପଡ଼ିବ। ଏକାଦଶୀ ଦିନ ସକାଳୁ ଉଠି ସ୍ନାନ କରି ପ୍ରଥମେ ଭଗବାନଙ୍କୁ ଆରତି କରି ଭଗବାନଙ୍କ ନାମ ଜାପ କରିବା ଉଚିତ। ସେହିଦିନ ଆପଣ ଭଗବାନଙ୍କର କୌଣସି ପୁସ୍ତକ, ଭାଗବତ ଗୀତା, ଅନ୍ୟାନ୍ୟ କୌଣସି ପୁସ୍ତକ ଅଧ୍ୟୟନ କରିବା ଉଚିତ। ଅନ୍ନ ଛାଡ଼ି ଅନ୍ୟ ଜିନିଷ, ଫଳ ଆହାର କରିପାରିବେ। ଆଉ ଜଣେ ଜଣେ ଏକାଦଶୀ, ନିର୍ଜଳା ଏକାଦଶୀ ବି କରିଥାନ୍ତି। ତ ଆପଣଙ୍କର ସକ୍ଷମ ଅନୁଯାୟୀ ଆପଣ ଏକାଦଶୀ ରଖନ୍ତୁ। ଏକାଦଶୀ କଲା ପରେ ନେକ୍ସଟ ଦିନ, ଦ୍ୱାଦଶୀ ଦିନ ଆପଣଙ୍କୁ ସକାଳୁ ଉଠି ଭଗବାନଙ୍କୁ ସ୍ନାନ କରି ପ୍ରଥମ ଅନ୍ନ ଭୋଗ ଭଗବାନଙ୍କୁ ଦେବା ଉଚିତ। ଭଗବାନଙ୍କୁ ଅର୍ପଣ କଲା ପରେ ସେହି ପ୍ରସାଦ ଆମେ ଖାଇପାରିବା। ସେଥିପାଇଁ ଏକାଦଶୀର ବ୍ରତ ଅତ୍ୟନ୍ତ ସହଜ ହୋଇଥାଏ, ଅତ୍ୟନ୍ତ ଫଳପ୍ରଦ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ଏକାଦଶୀର ବ୍ରତ କରି ଭଗବାନ ବିଷ୍ଣୁଙ୍କୁ ଅଶେଷ କୃପା ଲାଭ କରିବା ଉଚିତ। ହରେ କୃଷ୍ଣ, ହରି ବୋଲ।